ତ ସେଠିକି ବି ମୁଁ ଯାଇକି ନିଜକୁ ସମର୍ପଣ କରିକି ଆସିଥିଲି। ତ ମୁଁ କହିପାରିବିନି ମୋ ଦର୍ଶନଟା ଏତେ ସୁନ୍ଦର ହେଇଥିଲା, ମାନେ ମୁଁ ଭାବ ବିଳି ହେଇଯାଉଛି। ତ ମୋ ଭାଇରେ ମୋର ଆସିଥିଲୁ ବାହାରକୁ, ବେଢ଼ା ଚାରିପଟେ ବୁଲିଥିଲୁ, ଠାକୁରଙ୍କୁ ଯିବା ପାଇଁ ଅନୁମତି ମାଗିକି ଆମେ ଆସିଲୁ। ପ୍ରଭୁ ଆମକୁ ସହାୟ ହୁଅନ୍ତୁ। ତ ଆମେ ଦି ଭାଇ ଯାକ ଆଗକୁ ଚାଲିଲୁ ଯିବା ପାଇଁ। ଜୟ ନୀଳକଣ୍ଠେଶ୍ୱର ବାବା। ନେକ୍ସଟ ଟାଇମ୍ ନୀଳକଣ୍ଠେଶ୍ୱର ଉପରେ ପୁରା ଡିଟେଲ୍ସ ନିଶ୍ଚୟ କହିବି। ତ ଆଜି ଆଠଟା ବାଜିଲାଣି ପରା, ମନ୍ଦିରରେ ଆସିଲେ ଖାଇବନି? ଖାଇବା ଚା ଟିକେ କରୁନ, ପିଇବା। ଚା ପିଇବ? ହଉ ମୁଁ କରିକି ଆଣୁଛି। ତ ଫ୍ରେଣ୍ଡସ୍, ମୁଁ ତାଙ୍କ ପାଇଁ ସକାଳୁ ଉଠି ଆଜି ଆରିସା ପିଠା ବନେଇଛି। କାହିଁକିନା ସିଏ ମୋ ପାଇଁ ସେଦିନ ଜଗନ୍ନାଥ ଠାକୁରଙ୍କର କାନ୍ଥରେ ଚିତ୍ର ଆଙ୍କିଥିଲେ, ଆଉ ମୋତେ ବି ବହୁତ ଭଲ ଲାଗିଥିଲା। ଆଉ ମୁଁ ତାଙ୍କ ପାଇଁ ସକାଳୁ ଉଠି ଆରିସା ପିଠା ବନେଇଛି। ଦେଖନ୍ତୁ କେମିତି ଆରିସା ପିଠା ହେଇଛି। ଆଉ ମୁଁ ତାଙ୍କୁ ଏବେ ଯାଇକି ସରପ୍ରାଇଜ୍ ଦେବି। ତାଙ୍କ ରିଆକ୍ସନ୍ କ'ଣ ହେଉଛି ଆଗକୁ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ। ସରପ୍ରାଇଜ୍ କହିଥିଲ କେତେବେଳେ କଲ? ସକାଳୁ ଉଠି ମୁଁ କରିଛି, ତମେ ଯେତେବେଳେ ମନ୍ଦିର ଯାଇଥିଲ। ଖାଇକି ଦେଖ କେମିତି ଲାଗୁଛି। ବହୁତ ବଢିଆ। ଏବେ ତମେ ଚା ପିଇଲ, ତା ସାଙ୍ଗରେ ପିଠା ବି ଖାଇଲ। ଏବେ ଖରା ବେଳକୁ କ'ଣ କରିବା କୁହ ରୋଷେଇ? ଆଜି ସଂକ୍ରାନ୍ତି ନା? ହଁ ସଂକ୍ରାନ୍ତି। ଅରୁଆ ଡାଲମା ଟିକେ କର। ହଉ ତାହେଲେ କରିବା ଆଉ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ରାନୁ ମ୍ୟାଡ଼ାମ ଆମର ଅରୁଆ ଡାଲମା, ଖଟା, ବାଦାମ ଭଜା, ବଡ଼ି ବନେଇଛନ୍ତି। ତ ମାମା ବି ଆମର ଏଠି ଅଛି। ତ ଯାହା ବି କୁହ, ସାଙ୍ଗ ହେଇକି ଫ୍ୟାମିଲିରେ ଖାଇବା, ତ ତାର ମଜା କିଛି ଅଲଗା। ତ ଯିଏ ବାହାରେ ଅଛି ସିଏ ଜାଣିପାରୁଥିବ ମାଆଙ୍କ ସହିତ ନ ଖାଇବା କି ଫ୍ୟାମିଲି ସହିତ ନ ରହିବାର କଷ୍ଟ କ'ଣ। କିନ୍ତୁ ମୁଁ ବହୁତ ଭାଗ୍ୟବାନ ଯେ ସମସ୍ତେ ସବୁବେଳେ ଆମେ ସାଙ୍ଗ ହେଇକି ଖାଉ। ମାମା ହଉ କି ରାନୁ ହଉ, ବାବା ବି ହୁଅନ୍ତୁ, ସବୁବେଳେ ସାଙ୍ଗ ହେଇକି ଖାଉ। ଅରୁଆ ଭାତ, ଏଠି ଡାଲମା, ଗୋଟେ ବଢ଼ିଆ ଚୋଖା ଡାଲମାଟେ, ଆଉ ଏଠି ବାଦାମ ଭଜା, ବଡ଼ି, ଲେମ୍ବୁ, ଲଙ୍କା। ତ ସ୍ପେଶାଲ ଖଟା ଏଇଟା। ସ୍ପେଶାଲ ଖଟା କ'ଣ ପାଇଁ ନା, ଚାଲନ୍ତୁ ଖାଇବା। ରାନୁ ହାତ ରନ୍ଧା ଆଜିର ସଂକ୍ରାନ୍ତିର ସ୍ପେଶାଲ ବାଡ଼ିଆ ଡାଲମା, ଅରୁଆ, ଖଟା ଆଉ ଲେମ୍ବୁ। ମାମା କହୁଛି ସେପଟେ ଦହି ପଖାଳ, ତା ସହିତ ଅରୁଆ ଭାତ, ଖଟା, ଚକଟା ଚକଟି, ବାଦାମ। ଦେଖିବା କେମିତି ହେଇଛି, ଖାଇକି ଆପଣଙ୍କୁ ଜଣାଉଛି। डालमा की टेस्ट लगी। ऑनेस्टली कहूचे बहुत बढ़िया टेस्ट है, पूरा अगला प्रकार, बहुत सुंदर। अब एमती जदि संक्रांति अरुआ डालमाटा मिल जाए ना, तो जगन्नाथ बहुत बढ़िया। ये साधा अरुआ डालमा खटा ये जिनस जो शांति अच्छी। तो माछ मांस आमिष से शांति न थाए। आमिषटा आम खाऊे माने आम पार्टी की स्वाद किंतु साधारे जो देह पे विटामिन अच्छी कि साधारे जो शांति लगे तो सेटा आइंसरे लगे नहीं एते। आगो को एमती नुआ नुआ वीडियो देखिया आम चैनल को सब्सक्राइब करंतु, पाखर थिबा बेल आइकन को दबाई दियंतु। लाइक शेयर कमेंट करिया को जमा भी भूलिबेनी और आपन फीडबैक देबे वीडियो टी केमती कोन होईची, आपन को केते भल लागिची। तो जय जगन्नाथ, नमस्कार।